କବିତା ଯଦି ଅଳ୍ପ ଶବ୍ଦରେ ବହୁତ କଥା କହିବାର ମାଧ୍ୟମ ତେବେ ଆମକୁ ଅନେକ ଗୁଡ଼ିଏ କଥା କହିବାର ଅଛି। ଆମ କହିବାର ମାଧ୍ୟମ କବିତା ହିଁ ହେଉ ବୋଲି କହିଛନ୍ତି ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ସୋମବାର ସମ୍ବାଦ ଭବନ ପରିସରରେ କବି ହୁସେନ ରବି ଗାନ୍ଧୀଙ୍କ କବିତା ସଂକଳନ ମୁକ୍ତ ପୂର୍ବାଶା ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୌମ୍ୟରଞ୍ଜନ ଉପରୋକ୍ତ ମନ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଯୋଗଦେଇ ହୁସେନ ରବି ଗାନ୍ଧୀଙ୍କ ଲିଖିତ କବିତାଗୁଡ଼ିକର ମୂଲ୍ୟବୋଧ ଖୁବ୍ ଅଧିକ ଓ ଉଚ୍ଚକୋଟୀର ବୋଲି କହିଥିଲେ। ପାଖରେ ଟଙ୍କା ଥିଲେ ଘର କରିଦେବା ସହଜ, ହେଲେ ପାଖରେ ପଇସା ଥିଲେ ମଧ୍ୟ ଗୋଟିଏ ବହି ଉନ୍ମୋଚନ କରିବା କଷ୍ଟକର ବୋଲି ପାଟ୍ଟଶାଣୀ କହିଥିଲେ। ଏହି ଅବସରରେ କବି ହୁସେନ ରବି ଗାନ୍ଧୀ କହିଥିଲେ 1982 ଉକ୍ତ ପୁସ୍ତକଟି ପ୍ରକାଶ ପାଇସାରିଛି, ହେଲେ ଏହା ନବକଳେବର ହୋଇ ପକ୍ଷୀଘର ପ୍ରକାଶନୀ ତରଫରୁ ପୁଣି ପ୍ରକାଶିତ ହୋଇଛି। କବିତାରେ ବିଶ୍ୱ ବାମପନ୍ଥୀ ଆନ୍ଦୋଳନରେ ବିଭିନ୍ନ ଦେଶର କବିଙ୍କ ଲେଖାକୁ ଅନୁବାଦ କରାଯାଇଛି। କହିବାର ସାମର୍ଥ୍ୟ ମୋର ନାହିଁ, କାରଣ କବିତାଠୁ ମୁଁ ବହୁତ ଦୂରରେ ଥାଏ। କିନ୍ତୁ ମୋ ମନକୁ ଯେଉଁ କଥାଟି ବର୍ତ୍ତମାନ ଆସୁଛି, ଏଇ ଯେଉଁ କବିତା ଲେଖିବା ସମୟରେ ଆଉ ପ୍ରଶ୍ନବାବୁ ଯେମିତି ତାଙ୍କର ସ୍ମୃତିଚାରଣ କରୁଥିଲେ, ସେମାନେ ଗୋଟିଏ ସମୟର ବାମପନ୍ଥୀ କବିତା ଲେଖୁଥିବା କବିକୁଳ ଯୁବବନ୍ଧୁମାନେ ଉଭୟ ରାଜନୀତିରେ ପ୍ରବେଶ କଲେ। ପ୍ରଶ୍ନବାବୁ ବେଶ ସଫଳତା ହାସଲ କରୁଛନ୍ତି, ତାହେଲେ ହୁସେନ ରାଜା ଗାନ୍ଧୀଙ୍କୁ ସେପରି କୌଣସି ସଫଳତା ମିଳିନାହିଁ। ଏବଂ ମୁଁ ଭାବୁଛି ଏମାନେ ଯଦି ରାଜନୀତିରେ ହୁଏତ ପ୍ରବେଶ କରିନଥାନ୍ତେ, ତାର ଓଡ଼ିଆ ସାହିତ୍ୟ ଆହୁରି ବହୁତ କିଛି ପାଇଥାନ୍ତି। ସେ ଦୃଷ୍ଟିରୁ କିଛିଟା ସୂଚନା ଦେଉଛି, କିନ୍ତୁ ରାଜନୀତିର ମୋହ ଏପରି ମୁଁ ମଧ୍ୟ ଛାଡ଼ିପାରୁ ନାହିଁ। ସେ ସମ୍ପର୍କରେ ହୁସେନ ରବି ଗାନ୍ଧୀ ଆମ ସମୟରେ ଯୁବମାନସର ଗୋଟିଏ ପ୍ରତୀକ ଥିଲେ, କବିତା ଲେଖୁଥିଲେ, ଆନ୍ଦୋଳନ କରୁଥିଲେ, ଏବଂ ତାଙ୍କର ଭାଇ ମଧ୍ୟ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ଅଧ୍ୟୟନ କରି ସେହି ବାମପନ୍ଥୀ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଥିଲେ ଓ ସିନେମା ଲାଇନ୍ରେ ମଧ୍ୟ ଯାଇଥିଲେ। ଏ ଗୋଟିଏ ପୁସ୍ତକ ଆଜି ପ୍ରକାଶିତ ହେବାର ଯେଉଁ ଗୌରବ ଆପଣମାନେ ଦେଇଛନ୍ତି, ପ୍ରଥମ କୃତଜ୍ଞ ଦେବୀ ସୌମ୍ୟରଞ୍ଜନ ପଟ୍ଟନାୟକ ସେ ପ୍ରୋତ୍ସାହନ ଦେଲେ ନେପଥ୍ୟରେ କାରଣ କରିଛନ୍ତି ସମସ୍ତଙ୍କୁ ବୟବନ୍ଧୁ ଆମ ଘର ଭାଇ କରୁଛି। ଏଇଥିପାଇଁ ଆପଣ ଯେତିକି ଗ୍ରନ୍ଥ ପ୍ରକାଶ କରୁଛନ୍ତି ତା ଗୋଟେ ଆଲୋଚନା ପରିଶ୍ରମ ଭିତରକୁ ନିଆଯାଏ। ରସଗୋଲାର ଲେଖକ ଏଇଠି କରିଛନ୍ତି, ସାଙ୍ଗ ହୋଇକି ଆମେ ବହୁତ ସହରେ ଭାଷଣ କରୁଛୁ, ତେଣୁ ଗୋଟାଏ ବହି ସମୃଦ୍ଧ କଲା ଏବଂ ରସଗୋଲାଟା ଆମର ଏଥିରେ ସନ୍ଦେହ କରିବା ନାହିଁ। ଠିକ ସେହିଭଳି ଏ ବହିଟି ହେଉଛି ଆଜିର ରସଗୋଲା, ମେଘର ଆକାଶର ପ୍ଲେଟ୍ରେ ମେଘ ଯଦି ଶିରା ହୁଏ ଜହ୍ନ ହେଉଛି ରସଗୋଲା। ତେଣୁ ଏ ପୁସ୍ତକରେ କବି ମୋର ବନ୍ଧୁ ବିଶ୍ୱରଞ୍ଜନ କାର୍ଯ୍ୟକ୍ରମକୁ ଆମ ଓଡ଼ିଶାର ସମ୍ପାଦକ ସ୍ୱରାଜ ମିଶ୍ର ପରିଚାଳନା କରିଥିଲେ। ପୁସ୍ତକର ପ୍ରକାଶକ ବନୋଜ ତ୍ରିପାଠୀ ଧନ୍ୟବାଦ ଦେଇଥିଲେ। ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ସାହିତ୍ୟିକ ଅଧ୍ୟାପକ ବିଶ୍ୱରଞ୍ଜନ, ଗୌରହରି ଦାସ, ଅସିତ ମହାନ୍ତି, ବାସୁଦେବ ସୁନାନୀ, ସୂର୍ଯ୍ୟ ମିଶ୍ର, ନିରାକାର ଦାସ, ଦେବାଶିଷ ମହାପାତ୍ର, ଶଶାଙ୍କ ଚୂଡ଼ାମଣି ପ୍ରମୁଖ ନିଜର ଅଭିଭାଷଣ ରଖିଥିଲେ। ଭୁବନେଶ୍ୱରରୁ ହରପ୍ରିୟା ପୃଷ୍ଟିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।